ଭାରତୀୟ ସମ୍ବିଧାନ ପ୍ରଣେତା ତଥା ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପୁଣ୍ୟତିଥିରେ ପୁରୀ ଜିଲ୍ଲା ପିପିଲି ଓଭରବ୍ରିଜ୍ ନିକଟରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ଓ ପିପିଲି ଆମ୍ବେଦକର ସ୍ମୃତି କମିଟି ମିଳିତ ଆନୁକୂଲ୍ୟରେ ଏକ ଐତିହାସିକ ଯାତ୍ରା ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ ପିପିଲି ପେଟ୍ରୋଲ ପମ୍ପଠାରୁ ବାହାରିଥିଲା। ଏହି ବିରାଟ ପଦଯାତ୍ରାରେ ଗଜପତି ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକନୃତ୍ୟ ତାଳେ ତାଳେ ଶତାଧିକ ମହିଳା, ପୁରୁଷ, ଆମ୍ବେଦକରଙ୍କ ପ୍ରେମୀମାନେ ପଦଯାତ୍ରା କରି ପିପିଲି ଓଭରବ୍ରିଜ୍ ପର୍ଯ୍ୟନ୍ତ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଦୂରଦୂରାନ୍ତରୁ ବିଭିନ୍ନ ଦଳିତ ସଂଗଠନର ନେତା ଓ କର୍ମୀମାନେ ଯୋଗ ଦେଇଥିଲା ବେଳେ ଆଦିବାସୀ ସଂଗଠନ ପଦଯାତ୍ରାରେ ସେମାନଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନାଚଗୀତ ପ୍ରଦର୍ଶନ କରିଥିଲେ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ଯେଉଁ ପୁରୀ ଜିଲ୍ଲାରେ ସର୍ବପ୍ରଥମ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ମାନେ ଉନ୍ମୋଚନ କରାଗଲା, ତାର କାରଣ ହେଉଛି ସରକାର ପାଠରେ ଆପଣମାନେ ବ୍ୟାଙ୍କିଂ, ବ୍ୟାଙ୍କ ପାଠ ପଢ଼ିଲେ ବ୍ୟାଙ୍କିଂ କରିବେ, ବିଜ୍ଞାନ ପଢ଼ିଲେ ବୈଜ୍ଞାନିକ ହେବେ, ସାହିତ୍ୟ ପଢ଼ିଲେ ସାହିତ୍ୟିକ ହେବେ, କବି ହେବେ, ଲେକ୍ଚର ହେବେ। ତେଣୁ ସରକାରଙ୍କୁ ପ୍ରଶ୍ନ, ଯେଉଁ ବର୍ତ୍ତମାନ ପାଠରେ ସେମାନେ ଗୀତା ଭାଗବତ ଯୋଡ଼ିଲେଣି, ଗୀତା ଭାଗବତ ଯଦି ତାଙ୍କରି ପିଲାମାନେ ପାଠ ପଢ଼ନ୍ତି, ସେ କେଉଁ ଡିପାର୍ଟମେଣ୍ଟରେ ଚାକିରି କରିବେ ଏବଂ ତାଙ୍କ ଭବିଷ୍ୟତ କ'ଣ ହେବ? ଏଇ ଯେଉଁ ସରକାରଙ୍କ ଷଡ଼ଯନ୍ତ୍ର, ସେଇ ଷଡ଼ଯନ୍ତ୍ରକୁ ସାମ୍ନା କରିବା ପାଇଁ ସଂଗଠନ ଏଠି ଗୋଟେ ଲଢ଼େଇର ମଞ୍ଜି ପୋତିଲା। ଇଏ ମଞ୍ଜି ପ୍ରତ୍ୟେକ ପଞ୍ଚାୟତରେ ପୋତାଯିବ। ପ୍ରତି ପଞ୍ଚାୟତରେ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଉନ୍ମୋଚନ ହେବ। ଲୋକଙ୍କୁ ଗୀତା ଭାଗବତ ଠାରୁ ଦୂର ରଖି ସମ୍ବିଧାନର ପାଠ ପଢ଼ାଯିବ। ଯେଉଁ ପାଠ ପଢ଼ି ଆଜି ଯେଉଁମାନେ ସେମାନେ ନେତା ଏବଂ ଗୋଟେ ଷଡ଼ଯନ୍ତ୍ର କରିବାକୁ ଯାଉଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସିଏ ହୋମ୍ ମିନିଷ୍ଟର ଦେଶର ହୁଅନ୍ତୁ କିମ୍ବା ଚିଫ୍ ମିନିଷ୍ଟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏ ପ୍ରକାର ନିଷ୍ପତ୍ତି ତାଙ୍କର ଭୁଲ। ସେଇ ନିଷ୍ପତ୍ତିକୁ ଲଢ଼େଇରେ ଆଣିବା ପାଇଁ ଏଇଟା ହେଉଛି ଗୋଟେ ଆମ ତରଫରୁ ତାଙ୍କୁ ମାନେ ସଚେତନ, କେବେ ଗରିବକୁ ହାରାସ କରିବାକୁ ଚେଷ୍ଟା କରିବେ ନାହିଁ। ମହାପ୍ରୟାଣ ଦିବସ ଆଜି ପିପିଲି ମାଟିରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ଦଳିତ ମହାସଂଘ ଦ୍ୱାରା ଆୟୋଜିତ ଏ ଯେଉଁ ସଭାରେ ଆଜି ଆମେ ଯୋଗ ଦେଇକି ଅତ୍ୟନ୍ତ ଖୁସି ଅନୁଭବ କରୁଛୁ, କାହିଁକିନା ମୁଁ ମଧ୍ୟ ପିପିଲି ଡେଲାଙ୍ଗର ଝିଅ। ଆଉ ଏଇଠି ଆମର ମଧ୍ୟ ଦାୟିତ୍ୱ ରହିଛି, କେମିତି ଘରେ ଘରେ ପହଞ୍ଚିବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଯେଉଁ ବାର୍ତ୍ତା ଥିଲା, ଯେଉଁ ସମ୍ବିଧାନ ଥିଲା, ସମ୍ବିଧାନ ସମ୍ପର୍କରେ ସମସ୍ତେ ଜାଣିବା ଦରକାର, କାହିଁକି ନା ସମସ୍ତେ ହେଉଛନ୍ତି ଜଣେ ଜଣେ ଭାରତୀୟ ନାଗରିକ।